ନମସ୍କାର, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 megahertz ଯୋଗେ। ଆମର ରେଡିଓରେ ବ୍ରଡକାଷ୍ଟ ହେଲା ପରେ ପୁନର୍ପ୍ରସାରଣ ହେବ ଆମର ୟୁଟ୍ୟୁବ ଚ୍ୟାନେଲ ରେଡିଓ ମାଲ୍ୟ। ନମସ୍କାର ଶ୍ରୋତା ବନ୍ଧୁ, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଏବଂ ବିଭିନ୍ନ ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ପ୍ରଗତି ସମୀକ୍ଷା ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ ପ୍ରଥମେଶ ଅରବିନ୍ଦ ରାଜଶେଖରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଆରମ୍ଭରେ ସିଡିଏମ ଓ ପିଏଚଓ ଡାକ୍ତର ନିହାର ରଞ୍ଜନ ପ୍ରହରାଜ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ସାମଗ୍ରିକ ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲାପାଳ ଜିଲ୍ଲାରେ ଚାଲିଥିବା ଜାତୀୟ ଗୁଣବତ୍ତା ନିଶ୍ଚିତୀକରଣ କାର୍ଯ୍ୟକ୍ରମର ପ୍ରଗତି ସମୀକ୍ଷା କରିବା ସହ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ରୋଗୀମାନଙ୍କୁ ଉନ୍ନତ ମାନର ସେବା ପ୍ରଦାନ, ପରିଷ୍କାର ପରିଚ୍ଛନ୍ନତା, ରୋଗୀ ସନ୍ତୁଷ୍ଟି ଏବଂ ଗୁଣବତ୍ତା ମାନଦଣ୍ଡର ଅନୁପାଳନ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନୟନ କାର୍ଯ୍ୟ ଯୋଜନା ଓ ନୂତନ ଭିତ୍ତିଭୂମି ନିର୍ମାଣ, ରୋଗୀ ସୁବିଧା ବୃଦ୍ଧି, ଚିକିତ୍ସା ଉପକରଣର ଉପଲବ୍ଧତା ଏବଂ ମାନବ ସମ୍ବଳ ସ୍ଥିତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମିର ବିକାଶ ଓ ଉନ୍ନତି ପାଇଁ ଜିଲ୍ଲାପାଳ ଆବଶ୍ୟକ ପରାମର୍ଶ ଦେଇଥିଲେ। ବୈଠକରେ ମ୍ୟାଲେରିଆ, କ୍ଷୟରୋଗ, ଅଣସଂକ୍ରାମକ ରୋଗ, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ମାତୃ ସ୍ୱାସ୍ଥ୍ୟ ଓ ଶିଶୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ସୂଚକର ସମୀକ୍ଷା କରାଯାଇଥିଲା। ଗର୍ଭବତୀ ମହିଳାଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ସୁରକ୍ଷିତ ପ୍ରସବ, ଶିଶୁ ଟୀକାକରଣ, ରକ୍ତହୀନତା ନିୟନ୍ତ୍ରଣ ଏବଂ ଉଚ୍ଚ ଝୁମ୍ପପୂର୍ଣ୍ଣ ମାତୃ ଓ ଶିଶୁଙ୍କ ଚିହ୍ନଟ ଓ ଅନୁଧ୍ୟାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। କ୍ଷୟରୋଗ ନିରାକରଣ କାର୍ଯ୍ୟକ୍ରମରେ ରୋଗୀ ଚିହ୍ନଟ, ଚିକିତ୍ସା ଓ ପୁଷ୍ଟିକର ସହାୟତାରେ ସମ୍ପର୍କରେ ସମୀକ୍ଷା କରାଯାଇଥିଲା ବେଳେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଗୁଡ଼ିକରେ ସଚେତନତା, ପରୀକ୍ଷା ଓ ଚିକିତ୍ସା କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ ଏନସିଡିସି କାର୍ଯ୍ୟକ୍ରମ ଅଧୀନରେ ମଧୁମେହ, ଉଚ୍ଚ ରକ୍ତଚାପ ଓ ଅନ୍ୟାନ୍ୟ ଅଣସଂକ୍ରାମକ ରୋଗର ସ୍କ୍ରିନିଂ ଓ ଚିକିତ୍ସା ସେବାର ଅଗ୍ରଗତି ସମୀକ୍ଷା କରାଯାଇଥିଲା। ଆସନ୍ତା ଡାଇରିଆ ନିୟନ୍ତ୍ରଣ ମାସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି, ଓଆରଏସ୍ ଓ ଜିଙ୍କ ବଣ୍ଟନ, ସଚେତନତା କାର୍ଯ୍ୟକ୍ରମ ଏବଂ ଗ୍ରାମାଞ୍ଚଳରେ ବ୍ୟାପକ ପ୍ରଚାର ପ୍ରସାର ଉପରେ ଆଲୋଚନା ହୋଇଥିଲା। ସେହିପରି ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟାନ୍ୱୟନ ପାଇଁ ଆବଶ୍ୟକ ପଦକ୍ଷେପ ଓ ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନର ପ୍ରଗତି ମଧ୍ୟ ସମୀକ୍ଷା କରାଯାଇଥିଲା। ଯୋଗ୍ୟ ଯୋଗ୍ୟ ହିତାଧିକାରୀ ମାନଙ୍କ ନିକଟରେ କାର୍ଡ ପହଞ୍ଚାଇବା ଏବଂ ଯୋଜନାର ସର୍ବାଧିକ ସୁବିଧା ଲୋକଙ୍କୁ ଉପଲବ୍ଧ କରାଇବା ପାଇଁ ଜିଲ୍ଲାପାଳ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ସିଡିଏମ ପିଏଚଓ ଡାକ୍ତର ପ୍ରହରାଜ, ଏଡି ପିଏଚଓ ଡାକ୍ତର ମିନତୀ ମହାନ୍ତି, ଡିପିଏଚଓ ଡାକ୍ତର ଆବିଦ ହୁସେନ, ହସ୍ପିଟାଲ ପରିଚାଳକ ଶ୍ରୀ ବିଶ୍ୱଜିତ, ସମସ୍ତ ମେଡିକାଲ ଅଫିସର, କାର୍ଯ୍ୟକ୍ରମ ଅଧିକାରୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ମାନେ ଉପସ୍ଥିତ ଥିଲେ। ଶେଷରେ ଡିପିଏମ ଡାକ୍ତର ମୌସୁମୀ ମିଶ୍ର ଧନ୍ୟବାଦ ଅର୍ପଣ କରି ସମସ୍ତ ଅଧିକାରୀ, ମେଡିକାଲ ଅଫିସର ଓ କର୍ମଚାରୀଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଆପଣମାନଙ୍କୁ ରେଡିଓ ମାଲ୍ୟବନ୍ତ କାର୍ଯ୍ୟକ୍ରମ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।